ବ୍ରହ୍ମପୁର ନୀଳକଣ୍ଠ ନଗରଠାରେ ଆରିହାଣ୍ଟ ଓ ଗ୍ରୁପ୍ ଅଫ୍ ଏଜୁକେସନ୍ର ମିଳିତ ଉଦ୍ୟମରେ ନେଚର ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଉକ୍ତ ଅନୁଷ୍ଠାନର ବିଦ୍ୟାର୍ଥୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ MKCGର ଅଭିଜ୍ଞ ତଥା ସୁନାମଧନ୍ୟ ଡାକ୍ତର TB ରାମକୁମାରଙ୍କ ଅଧ୍ୟକ୍ଷତାରେ ଡକ୍ଟର ମିଲନ ପରିଡ଼ା, ଡକ୍ଟର ଦିବ୍ୟରଞ୍ଜନ ପଣ୍ଡା, ଡକ୍ଟର ସ୍ୱପ୍ନ ପ୍ରିୟଦର୍ଶନୀ, ଡକ୍ଟର ସୁନୀଲ ଚନ୍ଦ୍ର ସାହୁ, ଡକ୍ଟର ଶିବାନୀ ସାହୁ ମିଳିତ ଭାବେ ବିଦ୍ୟାର୍ଥୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ସ୍ମିତାରାଣୀ ଭଟ୍ଟ, ଅଧ୍ୟକ୍ଷ ସନ୍ତୋଷ ବାସ, ଉପାଧ୍ୟକ୍ଷା ନିବେଦିତା ଦେବୀ ଓ ମିନତୀ ପଟ୍ଟନାୟକଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।